ସମସ୍ତଙ୍କୁ ଓଡ଼ିଆ ନୂଆବର୍ଷ ଓ ପଣା ସଂକ୍ରାନ୍ତିର ଶୁଭେଚ୍ଛା ଓ ଶୁଭକାମନା। ସେହି ଉପଲକ୍ଷେ ମୋର ଆଜିର କବିତା ଆସିଛି ଓଡ଼ିଆ ନୂଆବରଷ। ସୂର୍ଯ୍ୟର ଜ୍ୟୋତି ସୁବର୍ଣ୍ଣର କାନ୍ତି ପୁଷ୍ପର ସମ୍ଭାର ନେଇ ଆସିଛି ଓଡ଼ିଆ ନୂଆବରଷ। ସବୁରି ପରାଣୀ ଭରି ପୁଲକ କ୍ଳାନ୍ତ ମନରେ ଭରି ମହକ। ଚାଲରେ ସଭିଏଁ ସ୍ୱାଗତ ଗୀତିକା ଗାଇ ଆନନ୍ଦରେ ଭିଜି ଦୁଃଖ ଯାତନାକୁ ଦେବା ଭୁଲାଇ। ପଣା ସଂକ୍ରାନ୍ତିର ମିଠା ପଣା ସାଥେ ଆଣିଛି ସେ ମିଠା ବାସ୍ନା। ପ୍ରତି ମନ ତଳେ ବିଛାଇ ଦେଇଛି କେତେ ନୂଆ ଉନ୍ମାଦନା। ଓଡ୍ରା କୋଶଳ କଳିଙ୍ଗ ଉତ୍କଳ କେତେ ଯେ ମୋ ମା ନା। ଯେଉଁ ନାମେ ଆମେ ଡାକିଲେ ତାହାକୁ ମା ସଦା ମୋହନିଆ। ସନ୍ତାନ ସୁଖରେ ସନ୍ତାନ ମଙ୍ଗଳେ ମା ସଦା ହସୁଥାଏ। ଦୁନିଆ ଭିତରେ ମା ପରି ସତେ କିଏ। ସବୁଠୁ ସୁନ୍ଦର ସ୍ୱର୍ଗୀୟ ପବିତ୍ର ଅଟଇ ଓଡ଼ିଶା ମା। ତ୍ୟାଗ ମମତାର ମଧୁର ଭୂମି ସଭିଙ୍କ ଆଦରଣୀୟା। ଅବର୍ଣ୍ଣନୀୟ ମୋ ମାର ଶୋଭା ବିମୋହିତ କରେ ପର୍ଯ୍ୟଟକଙ୍କୁ। ଶ୍ରୀକ୍ଷେତ୍ର ଭୂମିରେ ଶ୍ରୀଜଗନ୍ନାଥଙ୍କ ଦର୍ଶନ ଲାଳସା ଆକର୍ଷିତ କରେ ପ୍ରତି ମନକୁ। ଆଜି ଓଡ଼ିଆ ନୂଆବରଷେ ଉଚ୍ଚାରଣେ ଆଚରଣେ ଭେଟିଦେବା ମା'କୁ ସମ୍ମାନ। ମା'ର ସମ୍ମାନ ପରା ସନ୍ତାନର ଧର୍ମ। ପ୍ରତିଟି ଓଡ଼ିଆ ବୁଝୁ ସଂସ୍କୃତି ମହିମା। ମା ମୋ ଚିରବନ୍ଦନିଆ, ମା ମୋ ଚିରବନ୍ଦନିଆ।